সমীকরণর সমাধান আজ আমি শিখবা কিপর সমীকরণর সমাধান করা অর্থাৎ সল্যুশন অফ আন ইকশন সোনু পাখে এক্স টি চকোলেট লা তা ভাই ঠার আকোলেট মিলা বর্তমান তা পাখে মোট ষোলটি চকোলেট অনেক তুমি মানে পিব যে তাখে পূর্ণ কতোটি চকোলেট লা କ'ଣ ତୁମେମାନେ ଏହି ପରିସ୍ଥିତିକୁ ବିଜ ଗାଣିତିକ ରୂପରେ ଦର୍ଶାଇ ପାରିବ କି ଚେଷ୍ଟା କର ଆସ ଏହାକୁ ସମାଧାନ କରିବା ଯେପରି ଆମେ ଜାଣିଛେ ଯେ ସୋନୁ ପାଖରେ ଥିବା ଚକୋଲେଟ ଓ ତା'ର ଭାଇ ପାଖରୁ ମିଳିଥିବା ଚକୋଲେଟ୍ର ସମଷ୍ଟି ମୋର ଚକୋଲେଟ୍ ସଂଖ୍ୟା ଅଟେ ଯାହାକୁ ଆମେ ସମୀକରଣ ମାଧ୍ୟମରେ ଦର୍ଶାଇ ପାରିବା ଯେଉଁଠି ଏକ ସେକ ଚଳରାଶି ଅଟେ ଯାହା ସୋନୁ ପାଖରେ ଥିବା ଚକୋଲେଟ୍ ସଂଖ୍ୟାକୁ ଦର୍ଶାଉଛି ଯାହାର ମୂଲ୍ୟ ଆମକୁ ଖୋଜିବାର ଅଛି କ'ଣ ତୁମେମାନେ କହିପାରିବ କି ଏହାକୁ କିପରି କରିପାରିବା ସେଥିପାଇଁ ଆମକୁ ଏହି ସମୀକରଣର ସମାଧାନ କରିବାକୁ ହେବ ବର୍ତ୍ତମାନ ଆମକୁ ଏହି ସମୀକରଣର ସମାଧାନ ବାହାର କରିବାକୁ ହେବ ମାନେ ଏକ୍ସର ମୂଲ୍ୟ ଜାଣିବାକୁ ହେବ ଆମେମାନେ ଏହି ସମୀକରଣକୁ ଏକ ପରିକଳ୍ପିତ ନିକିତି ରୂପରେ ଦର୍ଶାଇ ପାରିବା ଯାହାର ଦୁଇଟି ଯାକ ପାର୍ଶ୍ଵକୁ ସମାନ ଭାବରେ ଭାଗ କରାଯାଇଛି ଏବଂ ତୁଳନାତ୍ମକ ମାପଦଣ୍ଡଟି ଠିକ୍ ଭୂ ସମାନ୍ତରରେ ରହିଛି ଏଠାରେ ସମୀକରଣର ଏଲ୍ଏଚ୍ଏସ୍ ବାମ ପାର୍ଶ୍ୱରେ ଏବଂ ଆର୍ଏଚ୍ଏସ୍ ଦକ୍ଷିଣ ପାର୍ଶ୍ଵରେ ଅଛି ଏହି ସମୀକରଣକୁ ସମାଧାନ କରିବା ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏଲ୍ଏଚ୍ଏସ୍ ଏବଂ ଆର୍ଏଚ୍ଏସ୍ର ମୂଲ୍ୟ ସମାନ ରହିବ ଯାହାଦ୍ୱାରା ଆମର ସମୀକରଣ समतुल्य हेबो चलो एथरो एक्स बदलो रे एके 2 3 आदि मूल्य पकाई देखिवा जेमिति आपण देखिले एथरे एलएचएस एवं आरएचएस रो मूल्य समान नाही एहार अर्थ हैला जे एक्स रो कोनो सेटी मूल्य सटीक मूल्य नहे वर्तमान आमे एक्स स्थान रे 12 पकाई देखिवा जेमिति तमे तो देखिलो एथरे एलएचएस एवं आरएचएस रो मूल्य समान अछि अर्थात ଏକ୍ସର ମୂଲ୍ୟ ବାର ଅଟେ ଆମର ସଠିକ୍ ସମାଧାନ ହେଉଛି ଏକ୍ସ ଇଜିକାଲ ଟୁ ବାର ସେହିପରି ଏକ୍ସର ବିଭିନ୍ନ ମୂଲ୍ୟ ପାଇଁ ସମୀକରଣ ସମତୁଲ ହୋଇପାରିବ ନାହିଁ ଅର୍ଥାତ୍ ଏହି ସମୀକରଣର ମାତ୍ର ଗୋଟିଏ ସମାଧାନ ଅଛି ଏବଂ ତାହା ହେଉଛି ଏକ୍ସ ଇଜିକାଲ ଟୁ ବାର ତେବେ ଆମେ ଏହା କହିପାରିବା ଯେ ଏକ ସମୀକରଣର ସମାଧାନ ବାହାର କରିବା ଅର୍ଥ ହେଉଛି ସେଠାରେ ଦିଆଯାଇଥିବା ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ମନେ ରଖିବା ଯେ ନିକିତିର ଉଦାହରଣ କେବଳ ସମୀକରଣକୁ ସମତୁଲ କରିବା ମହତ୍ଵକୁ ବୁଝାଇବା ନିମନ୍ତେ ନିଆଯାଇଥିଲା ଚାଲ ବର୍ତ୍ତମାନ ଏହି ସମୀକରଣକୁ ସମାଧାନ କରିବା ଅର୍ଥାତ୍ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଆମେ ପ୍ରଥମେ ଏଠାରେ ଚଳ ରାଶିକୁ ଅନ୍ୟ ପଦ ଗୁଡ଼ିକରୁ ଅଲଗା କରିବା ଆମ ପାଖରେ ଏଲ୍ଏଚ୍ରେ ଏକ୍ସ ପ୍ଲସ୍ ଟ୍ୱେଣ୍ଟି ଏବଂ ଆର୍ ଏଚ୍ଏସ୍ରେ ଥାର୍ଟି ଅଛି ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ ଆମକୁ ଏଠାରେ ଏଲ୍ଏଚ୍ଏସ୍ରୁ କୋଡ଼ିଏ ଫେଡ଼ିବାକୁ ପଡ଼ିବ ଯାହାଦ୍ୱାରା ଏଲ୍ଏଚ୍ଏସ୍ରେ କେବଳ ଏକ୍ସ ରହିବ କିନ୍ତୁ ଉଭୟ ପକ୍ଷ ଅର୍ଥାତ୍ ଏଲ୍ଏଚ୍ଏସ୍ ଏବଂ ଆର୍ଏଚ୍ଏସ୍କୁ ସମତୁଲ କରିବା ପାଇଁ ଆମେ ଉଭୟ ପକ୍ଷରୁ କୋଡ଼ିଏ ଫେଡ଼ିବା ତେଣୁ ଯେଉଁ ଗାଣିତିକ ପ୍ରକ୍ରିୟା ଆମେ ଏଲ୍ଏଚ୍ଏସ୍ରେ କରିବା ସେହି ଗାଣିତକ ପ୍ରକ୍ରିୟା ଆର୍ଏଚ୍ଏସ୍ରେ କରିବା বর্তমান আমি উভয় পক্ষর কোডিয়ে ফেড়া যে আমি এক্স ইজিকাল টু টে মিল আমার সমাধান ঠিক আছে কি না জাঁয়া পাই আমি এক্স র মূল্য দিয়ে যাই এলএচএস পকাইবা যদি তাহা আর্ এচ সমাধব সমাধান অর্থাৎ এক্স ইজিক ঠিক আছে আস বর্তমান আপনার উদাহরণ নিয়ে সমাধান করা তুমি কেপার ଏହାକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଏହି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଉଭୟ ପକ୍ଷରେ ପଚିଶ ଯୋଗ କରିବାକୁ ହେବ ଯାହାଦ୍ୱାରା ସମୀକରଣ ସମତୁଲ ହେବ ଏବଂ ନୂଆ ଏଲ୍ଏଚସ୍ ହେବ ଏ ମାଇନସ୍ ଟ୍ୱେଣ୍ଟି ଫାଇଭ୍ ପ୍ଲସ୍ ଟ୍ୱେଣ୍ଟି ଫାଇଭ୍ ଏବଂ ନୂଆ ଆର୍ଏଚ୍ଏସ୍ ହେବ ଫିଫ୍ଟି ପ୍ଲସ୍ ଟ୍ୱେଣ୍ଟି ଫାଇଭ୍ ଯାହାଦ୍ୱାରା ଆମକୁ ଏ ଇଜିକାଲ ଟୁ ସେଭେଣ୍ଟି ଫାଇଭ୍ ମିଳିବ କ'ଣ ଏହି ସମାଧାନ ଠିକ୍ ଅଛି କି ଏର ମୂଲ୍ୟ ସମୀକରଣରେ ପକାଇବା ଦ୍ୱାରା ଏଲ୍ଏଚ୍ଏସ୍ ଇଜିକାଲ୍ ଟୁ ଆର୍ଏଚ୍ଏସ୍ ମିଳିବ ଅର୍ଥାତ୍ ଆମର ସମାଧାନ ଠିକ୍ ଅଛି ଚାଲ ଆଉ ଏକ ସମୀକରଣର ସମାଧାନ ଖୋଜିବା ବାର ପି ଇଜିକାଲ ଟୁ ଥାର୍ଟି ସିକ୍ସ ଆମକୁ ଏଠାରେ କ'ଣ କରିବାକୁ ହେବ ଭାବ ତମେ ଠିକ୍ ଭାବିଛ କାରଣ ଏଠାରେ ଏଲ୍ଏଚସ୍ରେ ଚଳରାଶି ପି ସହିତ ବାର ଗୁଣି ହୋଇ ରହିଛି ଏଲ୍ଏଚ୍ଏସ୍ରେ କେବଳ ପି ରହିବା ପାଇଁ ଆମକୁ ଉଭୟ ପକ୍ଷରେ ବାର ଭାଗ କରିବାକୁ ହେବ ଯାହାଦ୍ୱାରା ନୂଆ ଏଲ୍ଏଚ୍ଏସ୍ ହେବ ପି ଏବଂ ଆର୍ଏଚ୍ଏସ୍ ହେବ ଥ୍ରୀ ଆମକୁ ପି ଇଜିକ୍ୱାଲ୍ ଟୁ ଥ୍ରୀ ମିଳିବ ଏହି ସମୀକରଣର ଏହା ସମାଧାନ ଅଟେ ଆସନ୍ତୁ ଦେଖିବା ଏହି ସମାଧାନ ଠିକ୍ ଅଛି ନା ନାହିଁ ସମୀକରଣର ଏଲ ଏଚ୍ଏସ୍ରେ ପିଇଜିକ୍ୱାଲ୍ ଟୁ ଥ୍ରୀ ପକାଇବା ଦ୍ଵାରା ଆମକୁ ଥର୍ଟି ସିକ୍ସ ମିଳିବ ଯାହା ଆର୍ ଏଚ୍ଏସ୍ ସହ ସମାନ ଅଟେ ଆଜି ଆମେ ସମୀକରଣକୁ ସମାଧାନ କରିବା ଶିଖିଲେ ଆଶା କରୁଛୁ ଯେ ତୁମେମାନେ ସମୀକରଣ ଗୁଡ଼ିକର ସମାଧାନ କରିବା ଭଲ ଭାବରେ ବୁଝିଥିବ ଆଗାମୀ ଭିଡ଼ିଓରେ ଆମେ ଏହାକୁ କିଛି ଉଦାହରଣ ସାହାଯ୍ୟରେ ବୁଝିବା ଧନ୍ୟବାଦ